ଆଜି ଆମେ ସମ ବୋହୁବୁଜର ପ୍ରତିଶମ ରେଖା ସହ ଜଡ଼ିତ କିଛି ଉଦାହରଣ ଦେଖିବା ନିମ୍ନରେ ଦର୍ଶାଯାଇଥିବା ଆକୃତିରେ କେତୋଟି ପ୍ରତିଶମ ରେଖା ଅଛି ଆମେ ଜାଣିଛୁ ଯେ ଏକ ତର୍ପଣ ରେଖା ଆକୃତିକୁ ଦୁଇଟି ଏଭଳି ଭାଗରେ ବିଭକ୍ତ କରି ଯାହା ପରସ୍ପର ସହିତ ସମ୍ପୂର୍ଣ୍ଣ ମିଶିଯାଏ ଏମିତି ଲାଗି ଯେମିତି ସେମାନେ ପରସ୍ପରର ଦର୍ପଣ ପ୍ରତିବିମ୍ବ ଅଟନ୍ତି ରୈକ୍ଷିକ ପ୍ର ଲାଇନ୍ ସିମେଣ୍ଟ୍ରି ସନ୍ଦର୍ଭରେ ଦର୍ପଣ ରେଖାକୁ ପ୍ରତିଶମ ରେଖା ମଧ୍ୟ କୁହାଯାଇପାରିବ ଅର୍ଥାତ୍ ଆମେ କହିପାରିବା ଯେ ପ୍ରତିଶମ ରେଖା ଆକୃତିକୁ ଦୁଇଟି ଏଭଳି ଭାଗରେ ବିଭକ୍ତ କରେ ଯାହା ପରସ୍ପରର ଦର୍ପଣ ପ୍ରତିବିମ୍ବ ଅଟନ୍ତି ଏହି ବୁଝାମଣା ସହିତ ଆମେ ଦିଆଯାଇଥିବା ଆକୃତିରେ ପ୍ରତିଶମ ରେଖାଗୁଡ଼ିକର ସଂଖ୍ୟା ଜାଣିପାରିବା ଯଦି ଆମେ ପ୍ରଥମ ଆକୃତିରେ ଏକ ଭୂଲମ୍ବରେ भर्टिकल लिएर भाग विभक्तर दर्पण प्रतिबिम्ब हेर्नु आम प्रतिशम रेखा प्रथम आकृति एक भू समर रेखा अर्थात् हरिजा लभ एही रेखा आकृतिको दुईटी भागर विभक्त जहाँ परस्पर दर्पण प्रतिविम्ब न ভূ সমান্তর রেখা প্রতীম রেখা নুহে বর্তমানে আমি আকৃতি উপরে এইভাবে এক তেরছা রেখা অঙ্কন করা এই রেখা প্রথম আকৃতি কু দুটি এভাবে বিভক্ত করব যা পরস্পরের প্রত্ব নু সেপরেখা এই রেখা রেখা নুহে সেইভাবে তুমি ভিডিও কু রি এই আকৃতি কু অঙ্কন কর এবং এ কতোটি প্রতম রেখা হয়ে তাহা যাঞ্চ কর তুমি জাঁপার যে এই আকৃতি কেবল গোটিয়ে প্রতিসম রেখা বর্তমান আস দ্বিতীয় আকৃতি বিষয়ে কথা হওয়া দ্বিতীয় আকৃতি রে মঝি এক ভুলম্ব রেখা আঁকি ভুলম্ব রেখা আকৃতি কুইটি এভি ভাগে বিভক্ত করে যা পরস্পর দর্পণ প্রতিবিম্ব অটে অর্থাৎ ভুলম্ব রেখা এক প্রতিসম রেখা অটে সেইভাবে আমি আকৃতি মঝি এক ভূ সমান্তর রেখা এবং দুইটি তের্ছা রেখা এইভাবে আঙ্কিপার ପ୍ରତ୍ୟେକ ରେଖା ଆକୃତିକୁ ଏମିତି ଦୁଇ ଭାଗରେ ବିଭକ୍ତ କରୁଛି ଯାହା ପରସ୍ପରର ଦର୍ପଣ ପ୍ରତିବିମ୍ବ ଅଟେ ଅର୍ଥାତ୍ ଏସବୁ ମଧ୍ୟ ପ୍ରତିଶମ ରେଖା ଅଟେ ଏହା ବ୍ୟତୀତ ଦ୍ୱିତୀୟ ଆକୃତିରେ ଏଭଳି କୌଣସି ରେଖା ଆଙ୍କି ହେବ ନାହିଁ ଯାହାଦ୍ୱାରା ଆମକୁ ଆକୃତିର ଦୁଇଟି ଏଭଳି ଭାଗ ପ୍ରାପ୍ତ ହେବ ଯାହା ପରସ୍ପରର ଦର୍ପଣ ପ୍ରତିବିମ୍ବ ହେବ ତେଣୁ ଆମେ କହିପାରିବା ଯେ ଦ୍ୱିତୀୟ ଆକୃତିରେ ଚାରୋଟି ପ୍ରତିଶମ ରେଖା ଅଛି ପରବର୍ତ୍ତୀ ଉଦାହରଣ ଆକୃତିରେ ଦର୍ଶାଯାଇଥିବା ଆକାରକୁ ଏପରି ଭାବରେ ପୂର୍ଣ୍ଣ କର ଯେ ତାହା ଦର୍ଶାଯାଇଥିବା ପ୍ରତିଶମ ରେଖା ଅନୁସାରେ ପ୍ରତିଶମ ହେବ ଆମେ ଜାଣିଛୁ ଯେ ପ୍ରତିଶମ ରେଖା ଆକୃତିକୁ ଦୁଇଟି ଏଭଳି ଭାଗରେ ବିଭକ୍ତ କରିଥାଏ ଯାହା ପରସ୍ପରର ଦର୍ପଣ ପ୍ରତିବିମ୍ବ ଅଟେ ଏହାର ଅର୍ଥ ଏହା ଯେ ଆମେ ଏମ୍ ରେଖା ଏବଂ ଏନ୍ ରେଖାକୁ ଦର୍ପଣ ରେଖା ମାନି ଆକୃତିରେ ଦର୍ଶାଯାଇଥିବା ଭାଗର ପ୍ରତିବିମ୍ବ ଅଙ୍କନ କରିପାରିବା ଯାହାଦ୍ୱାରା ଆମକୁ ଏକ ପୂର୍ଣ୍ଣ ଆକୃତି ପ୍ରାପ୍ତ ହେବ ଏହା ଆମେ ଦର୍ଶାଯାଇଥିବା ବର୍ଗ ସାହାଯ୍ୟରେ କରିବା ଆସ ଭୂ ସର ରେଖା ଏନ୍କୁ ଏକ ତର୍ପଣ ରେଖା ମାନେ ଆକୃତିର ପ୍ରତିବିମ୍ବ ଅଙ୍କନ କରିବା ଏହାକୁ ଆମେ ଏହିଭଳି କରିପାରିବା ବର୍ତ୍ତମାନ ଆମେ ଭୂଲମ୍ବ ରେଖା ଏମ୍କୁ ଏକ ତର୍ପଣ ରେଖା ମାନେ ବାମ ପାର୍ଶ୍ଵର ପ୍ରତିବିମ୍ବ ଭୂଲମ୍ବ ରେଖାର ଡାହାଣ ପାର୍ଶ୍ଵରେ ଆଙ୍କିବା ଏଥିପାଇଁ ଆମକୁ ଏହି ଦୁଇଟି ଭାଗକୁ ଦୃଷ୍ଟିରେ ରଖିବାକୁ ପଡ଼ିବ ଏହାକୁ ଦୃଷ୍ଟିରେ ରଖି ଆମେ ତର୍ପଣ ପ୍ରତିବିମ୍ବ ଏହିଭଳି ଅଙ୍କନ କରିପାରିବା ଏଥିସହିତ ଆମେ ଏହି ଆକୃତିକୁ ସମ୍ପୂର୍ଣ୍ଣ କରିଦେଲେ ଏଠାରେ ଆକୃତି ଭୂଲମ୍ବ ଏବଂ ଭୂ ସମାନ୍ତର ଉଭୟ ରେଖା ଅନୁସାରେ ପ୍ରତିଶମ ଅଟେ ଯାହାଦ୍ୱାରା ଏହା ପ୍ରମାଣିତ ହେଉଛି ଯେ ଆମ ଉତ୍ତର ଷାଠିଏ କଟେ ଆଜି ଆମେ ସମବହୁଭୁଜର ପ୍ରତିଶମ ରେଖା ସହ ଜଡ଼ିତ କିଛି ଉଦାହରଣ ଦେଖିଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ସମବହୁଭୁଜର ପ୍ରତିଶମ ରେଖା ସହ ଜଡ଼ିତ ସାଧାରଣ ଭୁଲଗୁଡ଼ିକ ଦେଖିବା